ମନରେଗା ବଞ୍ଚାଅ, ବିଲ ପ୍ରତ୍ୟାହାର ଏବଂ ମୟୂରଭଞ୍ଜ ଜିଲ୍ଲାର 26ଟିର ମନରେଗା ଯୋଜନାରେ କାର୍ଯ୍ୟକାରୀ କରାଯାଉଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଯିବା। ମୟୂରଭଞ୍ଜ ମନରେଗା ଓ ଅଣସଂଗଠିତ ଶ୍ରମିକ ସଂଗଠନ ଏବଂ ଗାର୍ମେଣ୍ଟ ସଂଘ କ୍ରିୟାନୁଷ୍ଠାନ କମିଟି ମିଳିତ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ବିକଶିତ ଭାରତ ରୋଜଗାର ଏବଂ ମନରେଗା ଆଜୀବିକା ମିଶନ ଗ୍ରାମୀଣ ବିଲ୍ 2025, ଭିବି ଗ୍ରାମଜୀ ବିଲ୍ କୁ ଦୃଢ଼ ବିରୋଧ କରୁଛି। ଏହି ପ୍ରସ୍ତାବିତ ବିଲର ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଗ୍ୟାରେଣ୍ଟି ଆଇନ, ଏମ୍ ଜି ଏନ୍ ଆର୍ ଇ ଜି ଏ କୁ ଚଳାଇବା। ଏହି ବିଲ୍ ର ମୌଳିକ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି। ଏମ୍ ଜି ଏନ୍ ଆର୍ ଇ ଜି ଏ ହେଉଛି ଏକ ସାର୍ବଜନୀନ ଚାହିଦା ଆଧାରିତ ଆଇନ, ଯାହା ମାଧ୍ୟମରେ କାମ ପାଇବାର ସୀମିତ ଅଧିକାର ନିଶ୍ଚିତ କରାଯାଇଥାଏ। ଏହି ପ୍ରସ୍ତାବିତ ବିଲ୍ କେନ୍ଦ୍ର ସରକାରକୁ ଚାହିଦା ଅନୁଯାୟୀ ପାଣ୍ଠି ବିନିଯୋଗ କରିବାର ଦାୟିତ୍ୱରୁ ଆଇନଗତ ଭାବେ ମୁକ୍ତ କରିଦେଇଛି। ସରକାର ଗ୍ୟାରେଣ୍ଟି ଯୁକ୍ତ ନିଯୁକ୍ତିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରିବାର ଯେଉଁ ଦାବି କରୁଛନ୍ତି, ତାହା କେବଳ ଲୋକ ଦେଖାଣିଆ ଅଟେ। କୃଷି ଋତୁରେ 60 ଦିନ ପର୍ଯ୍ୟନ୍ତ ନିଯୁକ୍ତିକୁ ସ୍ଥଗିତ ରଖିବାକୁ ସରକାରଙ୍କୁ ଅନୁମତି ଦେଇଥିବା ଏହି ନୂଆ ଯୋଜନାର ବ୍ୟବସ୍ଥା ଗ୍ରାମାଞ୍ଚଳ ପରିବାରମାନଙ୍କୁ ସବୁଠାରୁ ଆବଶ୍ୟକ ସମୟରେ କାମରୁ ବଞ୍ଚିତ କରିବ ଏବଂ ସେମାନଙ୍କୁ ଜମିଦାର, ଜମି ମାଲିକ ଙ୍କ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ କରିବା। କାର୍ଯ୍ୟସ୍ଥଳରେ ଡିଜିଟାଲ ଉପସ୍ଥାନ ବାଧ୍ୟତାମୂଳକ କରିବା ଦ୍ୱାରା ଶ୍ରମିକମାନେ କାର୍ଯ୍ୟ ହରାଇବା ଏବଂ ସେମାନଙ୍କ ଅଧିକାରରୁ ବଞ୍ଚିତ ହେବା ଭଳି ଅତ୍ୟଧିକ ଅସୁବିଧାର ସମ୍ମୁଖୀନ ହେବେ। ଏହି ବିଲ୍ ମଜୁରୀ ପ୍ରଦାନ କ୍ଷେତ୍ରରେ କେନ୍ଦ୍ରର 100% ପାଣ୍ଠି ଯୋଗାଣ ଦାୟିତ୍ୱରୁ ହ୍ରାସ କରିଦେଇ ପ୍ରମୁଖ ରାଜ୍ୟମାନଙ୍କ ପାଇଁ ପାଣ୍ଠିର ହାର 100%ରୁ 60-40 ଅଂଶୀଦାର ବ୍ୟବସ୍ଥାକୁ ଆଣୁଛି। ଏହି ବିଲରେ ବେଢ଼ାରି ଉର୍ଦ୍ଦୁ ଏବଂ ମଜୁରୀ ଡେରିରେ ଦେୟ ପାଇଁ କ୍ଷତି ପୂରଣ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ଉପରକୁ ଠେଲି ଦେଇଛି। ଏହି ବିଲ୍ ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ କୌଣସି ଭୂମିକା ମଧ୍ୟ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ଉତ୍ତରଦାୟିତ୍ୱକୁ ଦୁର୍ବଳ କରିଦେବ। ଗ୍ରାମୀଣ ଭାରତର ଜୀବନରେଖାକୁ ବଞ୍ଚାଇବା ଆମ ଦାୟିତ୍ୱ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କେବଳ ସରକାରୀ ଯୋଜନା ନୁହେଁ, ଏହା ହେଉଛି ଆମ ରାଜମ ପ୍ରତୀକ ଏବଂ ଗରିବ ଲୋକଙ୍କର କାମ ପାଇବାର ଅଧିକାର। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର କେନ୍ଦ୍ର ସରକାର ଏହି ଯୋଜନାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ସରକାର ଏବେ ଅଧିକାର ସୁଦଳରେ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଗାଁର ଅଧିକାର ପୁରୁଷ କରି ଗ୍ରାମସଭା ବଦଳରେ ଦିଲ୍ଲୀରୁ ନିୟମ ପ୍ରସ୍ତୁତ ହେବ। ରାଜ୍ୟ ସରକାରଙ୍କ ଉପରେ 40% ଖର୍ଚ୍ଚ ଲଦି ଦିଆଯାଉଛି, ଯାହା ଆର୍ଥିକ ସ୍ଥିତିଟି ଗାଡ଼ିବ। କାମ ମନା, ପାଣ୍ଠି ସରିଯାଇଛି କହି ଗରିବ ଲୋକଙ୍କୁ କାମ ଦେବାରୁ ବଞ୍ଚିତ କରାଯିବ। ଶର୍କିତ ପେଟକୁ ଲାତ ମାରୁଥିବା ଏହି ନୀତି ବିରୋଧରେ ଆମକୁ ଏକଜୁଟ ହେବାକୁ ପଡ଼ିବ। କାରଣ 2 ମାସ ହେଲା ଜିଲ୍ଲାରେ ପ୍ରାପ୍ୟ ଅପେକ୍ଷାରେ ହଜାର ହଜାର ଶ୍ରମିକ। ମନରେଗା ଯୋଜନାର ନାମ ପରିବର୍ତ୍ତନ ପରେ ଶ୍ରମିକକୁ ପାରିଶ୍ରମିକ ମିଳୁନାହିଁ। କାମ କରିଥିବା ଶ୍ରମିକମାନେ ଦୀର୍ଘ ଅଢ଼େଇ ମାସ ହେଲା ପାଉଣା ଅପେକ୍ଷାରେ ରହିଛନ୍ତି। ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି କରୁଥିଲେ ମଧ୍ୟ ସମସ୍ତେ ହାତ ଟେକି ଦେଇଛନ୍ତି। ଏଫଟିଓ ଜେନେରେଟ୍ ହୋଇନଥିବା ଆହୁରି 4000 ଶ୍ରମିକ ପାଉଣା ଅପେକ୍ଷାରେ ରହିଛନ୍ତି। ଗତ ଡିସେମ୍ବର 15 ତାରିଖ ଠାରୁ କାମ କରିଥିବା ଶ୍ରମିକମାନଙ୍କୁ ଆଉ ମଜୁରୀ ମିଳିନାହିଁ। ଯେବେ ମିଳିବ, ସେ ନେଇ ମଧ୍ୟ ପଞ୍ଚାୟତ ଠାରୁ ବ୍ଲକ ସ୍ତରୀୟ ଅଧିକାରୀମାନେ କୌଣସି ସୁଷ୍ଠୁ ଉତ୍ତର ଦେଇପାରୁ ନାହାନ୍ତି। ଫଳରେ ଶ୍ରମିକମାନେ ଭୋକ ଉପାସରେ ରହୁଛନ୍ତି। ଦୁଇଓଳି ଖାଇବା ପାଇଁ ଅନ୍ୟ ପାଖରେ ହାତ ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ମନରେଗାରେ କାମ ନ ପାଇ ହଜାର ହଜାର ଶ୍ରମିକ ଦାଦନ ପାଇଁ ଅନ୍ୟ ରାଜ୍ୟକୁ ପଳାଇଛନ୍ତି। ସରକାର କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ମନରେଗା ଯୋଜନାର ନାମ ପରିବର୍ତ୍ତନ କରି ବିକଶିତ ଭାରତ ନିଶ୍ଚିତ ରୋଜଗାର ଓ ଆଜୀବିକା ମିଶନ ଗ୍ରାମୀଣ ବା ଭିବି ବିରାମଜୀ କରି କର୍ମ ନିୟୋଜନ ଦିବସକୁ ଆଉ 25 ଦିନ ବଢ଼ାଇଛନ୍ତି, ଯାହାଫଳରେ 100ରୁ 125 ଦିନ କରାଯାଇଛି। କିନ୍ତୁ କାମ କରୁଥିବା ଶ୍ରମିକମାନଙ୍କୁ ସଠିକ୍ ସମୟରେ ପାରିଶ୍ରମିକ ମିଳୁନଥିବାରୁ ବହୁ ଶ୍ରମିକ ଏହି ଯୋଜନାରୁ ମୁହଁ ଫେରାଉଛନ୍ତି। କମିଜକଟିର ପ୍ରାପ୍ୟ ନ ପାଇବା ଠାରୁ ଦାଦନ ଯିବାକୁ ଶ୍ରେୟ ମଣୁଛନ୍ତି। ଫଳରେ ସରକାରଙ୍କ ଏହି ଯୋଜନା ଏକ ପ୍ରକାର ବାଟବଣା ହୋଇଛି। 2 ଦଶନ୍ଧି ଧରି ଦେଶରେ ଗ୍ରାମୀଣ ପରିବାର ଲାଗି ରୋଜଗାରର ମାଧ୍ୟମ ପାଲଟିଥିବା ଏହି ଯୋଜନା ଲୋକଙ୍କ ପାଇଁ କାଳ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଗତ ଦିନରେ 26 ଗୋଟିରେ ମନରେଗା ଜନଶୁଣାଣି ଶିବିରରେ ଯେଉଁ ଗୁଡ଼ିକ ଅଭିଯୋଗ କରାଯାଇଛି, ତାହାର ଭିଜିଲାନ୍ସ ତଦନ୍ତ କରାଯାଉ। ଜନଶୁଣାଣି ଶିବିର ଠିକ୍ ଭାବରେ ହେଉନାହିଁ ଏବଂ ଏହି ଶିବିରରେ ଶ୍ରମିକମାନଙ୍କ ଉପସ୍ଥିତ ନାହିଁ। ରୋଜଗାର ଦିବସ ପାଳନ କରାଯାଉନାହିଁ। ସି 1 ଏବଂ ସି 2 ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ରହୁନାହିଁ। ଭେଣ୍ଡର ଲାଇସେନ୍ସରେ କୋଟି କୋଟି ଟଙ୍କା ହରିଲୁଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଦ୍ଦିଷ୍ଟ 95 ଦିନର ମନରେଗା ମଜୁରୀ ଟଙ୍କା ଅନ୍ୟ ଲୋକର ଆକାଉଣ୍ଟରେ ଦିଆଯାଇ ଟଙ୍କାକୁ ଆତ୍ମସାତ କରାଯାଇଛି। ଜଙ୍ଗଲ ବିଭାଗ ଗଛ ଲଗାଇବା ରେ ବିନା ଯନ୍ତ୍ରୀରେ କୋଟି କୋଟି ଟଙ୍କା ହରିଲୁଟ। ଯଥା ଏକ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, କୃଷି ବିଭାଗ, I T D A MNREGA ଟଙ୍କାକୁ ଆତ୍ମସାତ। ମନରେଗା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ ହେବାରୁ ଦାଦନ ସମସ୍ୟା ରଜାଯାଇ ପାରୁନାହିଁ। ମନରେଗା ଯୋଜନା ଥିବା ସଙ୍ଗେ ମୟୂରଭଞ୍ଜ ଜିଲ୍ଲା ସାରା ଓଡ଼ିଶାରେ ପୃଷ୍ଟିହୀନତାରେ ଏକ ନମ୍ବର। ମନରେଗା ଯୋଜନାରେ ଦାଦନ ସମସ୍ୟା ରୋକିବା ପାଇଁ ହୋଇଥିଲେ ମଧ୍ୟ ମଣିଷ ମୁଣ୍ଡ ଏବଂ ହାତୀମୁଣ୍ଡ ମଧ୍ୟରେ ଲଢ଼େଇ। ସାମାଜିକ ସମୀକ୍ଷା କରୁଥିବା ସଂସ୍ଥା ମନରେଗା କାର୍ଯ୍ୟ ପ୍ରୋଜେକ୍ଟ ପିଛାଟ 10,000ରୁ 15,000 ଟଙ୍କା ଆଦାୟ। ପୃଷ୍ଟି ବଗିଚା ଏବଂ ମୋ ଉପକାରୀ ବଗିଚା ଗଲା ଯୁଆଡ଼େ। ସାମଗ୍ରୀ ପାଇଁ ଅତ୍ୟଧିକ ପି ସି ଶ୍ରମିକମାନେ କାମ ନ ପାଇଲେ ତାଙ୍କୁ ବେରୋଜଗାର ଭତ୍ତା ଦିଆଯାଉନାହିଁ। ମନରେଗା ଯୋଜନାରେ ଉଦ୍ଦିଷ୍ଟ କାର୍ଯ୍ୟପାଳିକା, ନ୍ୟାୟପାଳିକା ବ୍ୟବସ୍ଥା ଯିବା ମଧ୍ୟରେ ତାରତମ୍ୟ ରହୁନି। ମନରେଗା ଯୋଜନାରେ ବଜେଟରେ ଅନୁଦାନ ଟଙ୍କା କମାଯାଇ ଆଦିବାସୀ ଲୋକମାନଙ୍କୁ ବାବନ ପଠାଯାଉଛି। ମନରେଗା ଯୋଜନାରେ ଗାଈ ଗୁହାଳ, କୁକୁଡ଼ା ଘର ଗଲା କୁଆଡ଼େ? କୃଷି ପୋଖରୀ, ମୋ ପୋଖରୀ, ଉଦ୍ୟାନ ପୋଖରୀ କେଉଁଠି ଅଛି? ଜମି ଉନ୍ନତିକରଣ ପାଇଁ ମନରେଗା ଟଙ୍କା ଖାଇଲା କିଏ? ର ଚାରା ଦୁର୍ନୀତି ତଦନ୍ତର ଫଳାଫଳ ନ ହେଲା? ଯଶୀପୁର ବ୍ଲକ ଏବଂ ଶୁଳିଆପଦା ବ୍ଲକ କୋଟି କୋଟି ଟଙ୍କାର ଦୁର୍ନୀତିର ତଦନ୍ତ ନ ହେଲା? ଅଙ୍କ ନାମରେ ଦୁର୍ନୀତି ଅଭିଯୋଗରେ କେସ୍ ନ ପାଇଁ ହୋଇନାହିଁ? ୱାଡ଼ି ପ୍ଲାଣ୍ଟେସନରେ ମୟୂରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କା ହେରଫେରର ତଦନ୍ତ କରାଯାଉ। କେବଳ ଫଟୋ ଏଡିଟିଂ କରି ଟଙ୍କା ହରିଲୁଟ। କାଗଜ କଲମରେ ମନରେଗା ଟଙ୍କା, ପି ସି କାରବାରରେ ମନରେଗା ଟଙ୍କା। ଏଣୁ ଆପଣଙ୍କୁ ଅନୁରୋଧ ଜରୁଅଛି କି ଯେ ମୟୂରଭଞ୍ଜ ଜିଲ୍ଲା ମନରେଗା ଶ୍ରମିକ ସଂଗଠନ ଏବଂ ଗାଁ କ୍ରିୟାନୁଷ୍ଠାନ କମିଟି ଦାବି କରୁଛି ଯେ ତୁରନ୍ତ ବିବି ଗ୍ରାମଜୀ ବିଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ସାର୍ବଜନୀନ ଉଦ୍ଦେଶ୍ୟ କ'ଣ ରହିଛି? ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ମୟୂରଭଞ୍ଜ ଜିଲ୍ଲାର ମନରେଗା ଶ୍ରମିକ ସଂଗଠନ ଏବଂ ଗାଁ ସାଥୀ ମେଟ୍ ସଂଘ ମୟୂରଭଞ୍ଜ ଜିଲ୍ଲା ମିଳିତ ଭାବରେ ଭିବି ଗ୍ରାମଜୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ମନରେଗା ଯୋଜନାକୁ ଲାଗୁ କରାଯାଉ। ତାର ଉଦ୍ଦେଶ୍ୟ ହେଲା, ଗତ ଡିସେମ୍ବର ମାସଠୁ ଆଜି ପର୍ଯ୍ୟନ୍ତ ଶ୍ରମିକମାନେ ପଇସା ପାଉନାହାନ୍ତି। ମନରେଗା ଯୋଜନା ଯେଉଁ 15 ଦିନ ଯେଉଁ ଶ୍ରମିକ ତାର ଅଧିକାର ପାଉଥିଲା, ଏ ସରକାର ଶ୍ରମିକ ଅଧିକାରକୁ ବଞ୍ଚିତ କରି ସରକାରଙ୍କ ନିଜ ନିୟନ୍ତ୍ରଣକୁ ନେଇଯାଇଛି। ଯେଉଁଠିକି ଆମେ 21 ଦଫା ଦାବିପତ୍ର ଦେଇଛୁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମନରେଗା ଯୋଜନା ଲାଗୁ ଥିବା ସମୟରେ ଲୋକମାନେ କାମ ପାଉଥିଲେ, ମଜୁରୀ ପାଉଥିଲେ, ଗାଁ ସାଥୀ ମଧ୍ୟ କାମ ପାଉଥିଲେ। ଯେଉଁଦିନ ଭିବିଜି ଗାମଜି ବିଲ୍ ପ୍ରସ୍ତୁତ ହେଲା, ଆଜି ଗାଁରେ ହଜାର ହଜାର ଶ୍ରମିକ କାମସ୍ଥଳକୁ ଆସୁଥିଲେ ମଧ୍ୟ କାମ ପାଉନାହାନ୍ତି। ତାଙ୍କର ରାଇସ୍ କାମ ହେଉନାହିଁ, ସେଥିପାଇଁ ସେମାନେ ଘରକୁ ଫେରି ଯାଉଛନ୍ତି। ଗରିବ ପେଟରେ ଲାତ ମାରୁଛି। ଯେଉଁ ଉଦ୍ଦେଶ୍ୟ ରଖିକି ମନରେଗା ଯୋଜନା ହେଇଥିଲା, ଦାଦନ ସମସ୍ୟାକୁ ରଖିବା ପାଇଁ, ଏ ସରକାର ଗାଁରୁ ହଜାର ହଜାର ଦାଦନ ଯାଉଛନ୍ତି ଅଲଗା ରାଷ୍ଟ୍ର, ଅଲଗା ରାଜ୍ୟକୁ କାମ କରିବା ପାଇଁ। ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଦାଦନ ଯାଉଛନ୍ତି। ସରକାର କ'ଣ କରୁଛି? ତେଣୁ ଆମେ ଦାବି ଦେଉଛୁ ସରକାରକୁ ଯେ ମନରେଗା ଯୋଜନାକୁ ଯଦି ପୁନର୍ଜୀବିତ ନ କରାଯାଏ, ଭିବିଜି କାମ ଯଦି ପ୍ରତ୍ୟାହାର କରା ନଯାଏ, ସାରା ମୟୂରଭଞ୍ଜରେ ଆମେ ନିଆଁ ଜଳେଇବୁ।